ଅସୁବିଧାରେ ଯାଇଥିଲୁ। ସବେ ବାଥରୁମ୍ ସାଇଡ୍ରେ ବସିକିନା ଯାଇଥିଲୁ। ଲଜ୍ଜା, ଲଜ୍ଜା, ଲଜ୍ଜା! ଜାତୀୟ ସ୍ତରରେ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରକୁ ଲଜ୍ଜିତ କରୁଛି ଡବଲ ଇଞ୍ଜିନ ସରକାର। ଖେଳାଳିମାନଙ୍କ ପାଇଁ ଟ୍ରେନରେ ସିଟ୍ ନାହିଁ, ଲାଟିନ୍ ପାଖରେ ବସି ଯାତ୍ରା କରୁଛନ୍ତି। ଜାତୀୟ ସ୍ତରରେ ରେସଲର ଗେମ୍ ଖେଳିବାକୁ ଯାଉଥିବା ଓଡ଼ିଶା କ୍ରୀଡ଼ାବିତ୍ଙ୍କର ଅବସ୍ଥା ଇଏ। ନା ହୋଇଛି ଟିକେଟ୍ କନଫର୍ମ, ନା ଅଛି ସିଟ୍ର ବ୍ୟବସ୍ଥା। ବିଜେପି ଶାସନରେ ଖେଳାଳିମାନେ ଲାଟିନ୍ ଦୁର୍ଗନ୍ଧରେ ବସି ଯାତ୍ରା କରିବେ, ଆଉ ଆମ ଭିଆଇପି ଗେରୁଆ ନେତାମାନେ ତିନିଗୁଣା ଦରମା ଧରି ଏସି ଗାଡ଼ିରେ ବୁଲିବେ। ଏମିତି ହେଉଛି ଆମ ଓଡ଼ିଆ ଅସ୍ମିତାର ବିକାଶ? ଆଇଲା ବେଲେ ତ ଆମେ ବାଥରୁମ୍ ସାଇଡ୍ରେ ବସିକିନା ଆଇଥିଲୁ। ଗଲା ବେଲେ ବି ରିଜର୍ଭେସନ୍ ନାଇଁନ, ଆଇଲା ବେଲେ ବି ରିଜର୍ଭେସନ୍ ନାଇଁନ। ବାହାରୁ ଯେନ୍ ଷ୍ଟେଟ୍ ମାନେ ଆଇଥିଲେ, ସେମାନେ ବହୁତ ଭଲସେ ଆଇଥିଲେ। ସେମାନେ ରିଜର୍ଭେସନ୍ ଫିଜର୍ଭେସନ୍ ସବୁ ଭଲ ଥିଲା। କିଏ ମାନେ ପ୍ଲେନ୍ରେ ଆଇଥିଲେ, କିଏ ମାନେ ପ୍ଲେନ୍ରେ ଆଇଥିଲେ, କିଏ ମାନେ ଥାର୍ଡ ଏସି, ସେକେଣ୍ଡ ଏସିରେ ଆଇଥିଲେ। ଆମମାନଙ୍କୁ କାଁ ଯେନ୍ତା। କ୍ରୀଡ଼ା ମନ୍ତ୍ରୀ ମହୋଦୟ ରକଫୋର୍ଡ ମାରି ବେହୋସ। କ୍ରୀଡ଼ାର ଭବିଷ୍ୟତ ଚୁଲିକି ଯାଉ, ତାଙ୍କର କଣ ଯାଏ? ଦିନ ଥିଲା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର କ୍ରୀଡ଼ା ବିକାଶ ସାରା ବିଶ୍ୱରେ ସୁନାମ ଅର୍ଜିଥିଲା। କିନ୍ତୁ ବିଜେପି ଶାସନର 18 ମାସ ମଧ୍ୟରେ କ୍ରୀଡ଼ାର ଭବିଷ୍ୟତ ଆଜି ଲାଟିନ୍ ପାଖରେ।